अपडेट को स्वागत करछु मिचुनमई प्रथमे हेडलाइंस राज्य में आज भी 5000 तले कोरोना ग्राफ 24 घंटा रे 4469 पॉजिटिव खोर्धार सर्वाधिक 612 नुआ केस पुणी 45 सुवर्णला वायरस राज्य में लघुचाप प्रभाव में वर्षा सात जिला को ऑरेंज वार्निंग जारी कला पाणिपाग केन्द्र उपकूल में बर्षा आभ्यंतरण इलाक में बढ़ सेपटे प्रथम वर्षा रे बेहाल है ट्विन सिटी कटक रे बीच रास्तार 5 फुट्र बड़ गर्त वर्षा पर धसला रास्ता कटक सीडीए सेक्टर 7 मरकत नगर में एभली घटना को नहीं चर्चा 5 वर्ष पूर्वे एठार होता स्वेरेज काम मलकानगिरी माओवादी टिफिन बोमा 3 टिफिन बोमा को उद्धार कले जवान आंध्र ओडिशा सीमार नक्सल षड्यंत्र असफल 6 मास स्वाभिमान अंचल 20 अधिक बोमा उद्धार नकली कोरोना मेडिसिन को नहीं बढ़ला चिंता कटक पर संबलपुर और राउरकेलार मेडिसिन जबत राज्य स्वास्थ्य विभाग तत्परता उपरे उठला प्रश्न शेष G7 समिति को प्रधानमंत्री संबोधन एक विश्व एक स्वास्थ्य मंत्र दे मोदी बैठक में सामिल हेले विश्वर 7 बड़ आर्थिक शक्ति महामारी बेले भारत सहयोग को सबु राष्ट्र प्रशंसा संपूर्ण खबर राज्य में आज भी 5000 तले कोरोना ग्राफ 24 घंटा रे 4469 नुआ पॉजिटिव तबे 40 तलक खसुनी मृतकों संख्या आज भी 45 जीवन नहीं वायरस खोर्धार सर्वाधिक 6 कटक 4 जन लेखाएं मृतक रही खोर्धार आज सर्वाधिक 612 नुआ केस रही कटक 413 जाजपुर 370 बालेश्वर 318 ढेंकानाल 252 पॉजिटिव चिन्हट होती पुरी 243 अनुगुल 226 मयूरभंज 216 आक्रांत चिन्हट होती ओडिशा रे मोट एक्टिव केस संख्या 69361 रे पहुंची छि राज्य में लघुचाप प्रभाव में वर्षा बढ़ी गत 24 घंटा भितर उपकूल ओडिशा रे अधिक वर्षा होता बेले शनिवार संध्यारु अनेक स्थान रे वर्षा लागि रही आसंता 24 घंटा भितर लघुचाप घनीभूत हो अवपात रूप नहीं पारे आसंता 14-16 तारीख जाए यह ओडिशार उपरे रहिबो यहसह उत्तर ओडिशा रे बैतरणी और सुवर्णरेखा नदी फुली पारे शनिवार 23 जिला को मौसुमी छुईता बेले आज 24 घंटा भितर बाकी 7 जिला को मौसुमी छुईबे अन्यपटे प्रबल वर्षा रे भुवनेश्वर कटक बेहाल होइछि शनिवार संध्यारु ट्विन सिटी प्रबल वर्षा हेबा सह घड़घड़ी लागि रहितला दीर्घ समय पर्यंत वर्षा लागि रहितबा बेले तळिया अंचल गुडीकरे पानी जमिछि फळरे ड्रेनेज अव्यवस्था को नै पुणी प्रश्न उठिछि लोकमाने रास्ता उपरको आसि रास्ता सफा करितबा देखिबा कमलेछि मौसुमी वायु सक्रिय होइतिबारु एबे राज्य रे वर्षा लागि रहिछि किछि स्थान रे प्रबल रु अति प्रबल वर्षा हेबार आशंका रहिछि चाषीों पिछा छाड़ुनी दुख प्रकृति बर्षाठू आरंभ करी पेक्स आउ मिलर जाए साजिंट चाषी शत्रु अधा अधा क्षेत मंडी आउ खोला खोला रे पड़ रही धान क्या टोकन लैब्स चिंता तो कहार धान खराब होगा चिंता जयपाटना ब्लक 16 मंडी 12 खोला आकाश तले मंडी में भिजुच्छ धान निदा विष्णु पलटि आरएमसी चाषी बर्षार भी भिजि भिजि धान जगी धान बस्ता तौक चेर लंबिला चाषी मूल भाव में बिक्री हेब कि नहीं चिंता घारी मंथर गति में धान उठाण मिलर को कटनी छटनी मनमानी राजनीति पर चाषी हैरान होगी चाषी को टोकन लैब्स होता बेले चाषी को गजा धान खड़े पड़ रही बार दिन ही गला धान नहीं जीवार खाली बस्ता धान जोचे गुण धान मन के नहीं नवार तो आज अपन का धान भिजी भिजी चे गजा ही गलना 4-5 दिन वर्षा ही गला धान ता मई 2 एकड़ काटी छे 2 एकड़ गजा ही गला नी काटला 2 एकड़ तापर पानी तो एकदम खल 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 बोई जोचे सब तो गजा ही गला किंदी कर मोर परिवार पोसबी तबे संपर्क रे अधिक सूचना पई हम सहित फोन लाइन रे जुड़ी होई छेंती हम प्रतिनिधि भारत बीसी जुड़ी होई छेंती वास्तविक अपडेट कौन आसुची वर्तमान पश्चिम ओडिशा रे चासिंग करो स्थिति कौन निहाती भाव चिन्मय के जब जयपटना अंचल रे 14210 चासो जमी रे हेक्टर प्रति 30 क्विंटल
ଧାନ ସଂଗ୍ରହ କରାଯାଇଥିଲା, ଯାହାକି ଅଦିନିଆ ଅଦିନିଆ ବର୍ଷା ଲାଗି ରହିଥିବା କାରଣରୁ ଚାଷୀ ବି ସଜାଗ ହେଇପାରିଲା ନାହିଁ, ଯାହାଫଳରେ କି ଚାଷୀ ବହୁତ କ୍ଷୟକ୍ଷତିର ଭୋଗିବାକୁ ପଡିଛି। ଭାରତ ଜିଲ୍ଲା ପ୍ରଶାସନ କ'ଣ ପ୍ରତିକ୍ରିୟା ରଖୁଛି, କାରଣ ଚାଷୀମାନେ ଇଏ ମାନେ ଲଗାତାର ଭାବେ ଆମେ ଦେଖୁଛେ ଯେ ବର୍ଷା ଆସିବା ପୂର୍ବରୁ ୟସ୍ ଆସିବା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାଷୀମାନେ ବାରମ୍ବାର କହୁଛନ୍ତି ସେମାନଙ୍କର ଟୋକନ୍ କାହା ପାଖରେ ନାହିଁ, କେଉଁମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଯାଉଛି, ଏମିତି ଅନେକ ସମସ୍ୟାର ସମାଧାନ ହୋଇପାରୁନି। ଆଉ ବର୍ତ୍ତମାନ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି? ନିହାତି ଭାବରେ, ଯାହାକି ଚାଷୀମାନଙ୍କର ଅମଲ ନ ସରୁଣୁ ତାଙ୍କର ଟୋକନ ଆସି ପହଞ୍ଚି ଯାଇଥିଲା, ପରେ ବାର ଦିନ ନ ପୂରୁଣୁ ତାଙ୍କର ଟୋକନ ଲେଫ୍ଟ ହେଇଯାଇଛି, ଯାହାକି ସେମାନେ ଅଭିଯୋଗ କରିଛନ୍ତି ଯେ ଆରଏମସିକୁ ଜଣାଇଲା ପରେ ମଧ୍ୟ ତାହାର ସମାଧାନ ହବ, କିନ୍ତୁ କେବେ ହବ ତାହା ଚାଷୀଙ୍କ ପାଖରେ ନିଶ୍ଚିତ ଭାବରେ ଭରତ ବର୍ତ୍ତମାନ ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି, କାରଣ ବର୍ଷା ଦିନକୁ ଚାଷୀଙ୍କର ଧାନ ଏପଟେ ଗଜା ହେବାକୁ ବସିଲାଣି ଏବଂ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭରତ ଆପଣଙ୍କର ତମାମ ସୂଚନା ପାଇଁ। କଟକରେ ବିଚ୍ ରାସ୍ତାରେ 5 ଫୁଟର ବଡ଼ ଗର୍ତ୍ତ, ବର୍ଷା ପରେ ଧସିଛି ରାସ୍ତା। କଟକ CDS ସେକ୍ଟର 7 ମର୍କତ ନଗର ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା। 5 ବର୍ଷ ପୂର୍ବେ ଏଠାରେ ସ୍ୱେରେଜ କାମ ହୋଇଥିଲା, ତେବେ ବର୍ଷା ପରେ ରାସ୍ତା ଧସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ସେପଟେ ଘଟଣା ପରେ କେବଳ ବାଲି ପକାଇ ଚାଲିଛି ପ୍ରଶାସନ। ଖୋର୍ଦ୍ଧା ବେଗୁନିଆରେ ମାତିଲେ ଲୁଟେରା, ବାଘମାରୀ ଥାନା ଅନ୍ତର୍ଗତ ଦିନିଆରୀ ଟାଙ୍ଗି ସାହିର ଫକୀର ରାଉତରାୟଙ୍କ ଲୁଗା ଓ ଷ୍ଟେସନାରୀ ଦୋକାନରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି, ଏନେଇ ବାଘମାରୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଟିଏପଟେ ଲକ୍ଡାଉନ୍ ଓ ସଟ୍ଡାଉନ୍ ଚାଲିଥିବା ବେଳେ ଲୁଟେରାମାନଙ୍କର ସକ୍ରିୟତା ବାଘମାରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ବାଘମାରୀ ପୋଲିସ ରାତିରେ ପାଟ୍ରୋଲିଂ କରୁନଥିବା ଯୋଗୁଁ ଏହିଭଳି ପରିସ୍ଥିତିରେ ସୃଷ୍ଟି ହେଉଥିବା ସାଧାରଣରେ ଆଲୋଚନା ହେଉଛି। କରୋନା କାଳରେ G7 ସମିତିକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟର ମନ୍ତ୍ର ଦେଇଛନ୍ତି। G7 ସମିତିର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱର 7 ବଡ଼ ଆର୍ଥିକ ଶକ୍ତି ଏହି ବୈଠକରେ ସାମିଲ ହୋଇଛନ୍ତି। ମୋଦିଙ୍କ ସ୍ୱାସ୍ଥ୍ୟ ମନ୍ତ୍ରକୁ ବିଶେଷ ଭାବରେ ଉଲ୍ଲେଖ କରିବା ସହ ଦୃଢ଼ ସମର୍ଥନ କରିଛନ୍ତି ଜର୍ମାନ ଚାନ୍ସେଲର ଏଞ୍ଜେଲା ମର୍କେଲ। ଏହାସହ ଫ୍ରାନ୍ସ ରାଷ୍ଟ୍ରପତି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ମୋଦିଙ୍କ ସମ୍ବୋଧନକୁ ପ୍ରଶଂସା କରିଛନ୍ତି। ମହାମାରୀ ବେଳେ G7 ଓ ଅନ୍ୟ ରାଷ୍ଟ୍ରଙ୍କ ଦ୍ୱାରା ଭାରତକୁ ମିଳିଥିବା ସମର୍ଥନକୁ ପ୍ରଧାନମନ୍ତ୍ରୀ ମନେ ପକାଇଛନ୍ତି। ଏହାସହ ବିଶ୍ୱ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମୁହିକ ପ୍ରୟାସ ଦ୍ୱାରା ଉନ୍ନତି ଅଣାଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ୪୪ତମ GST ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା GST କାଉନସିଲ ବୈଠକରେ କୋଭିଡ୍ ସାମଗ୍ରୀ ଉପରୁ ଟିକସ ହ୍ରାସ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ସହ ଜନିତ ସାମଗ୍ରୀ ଉପରେ ମନ୍ତ୍ରୀ ସମୂହ କରିଥିବା ସୁପାରିଶକୁ ଆଜି GST କାଉନସିଲ ସ୍ୱୀକାର କରିଛି। ବ୍ଲାକ୍ ଫଙ୍ଗସ ଔଷଧକୁ ଟ୍ୟାକ୍ସ ମୁକ୍ତ କରାଯାଇଥିବା ବେଳେ କରୋନା ଟିକା ଉପରେ ପୂର୍ବରୁ ଥିବା 5% ଟ୍ୟାକ୍ସକୁ ବଳବତ୍ତର ରଖାଯାଇଛି। କରୋନା ସହିତ ଜଡ଼ିତ ଯେଉଁ ସାମଗ୍ରୀଗୁଡ଼ିକ ଉପରେ ଟ୍ୟାକ୍ସର ହ୍ରାସ ହୋଇଛି, ତାହା ମଧ୍ୟରେ ରହିଛି ମେଡିକାଲ ଗ୍ରେଡ୍ ଅକ୍ସିଜେନ୍, ଅକ୍ସିଜେନ୍ କନ୍ସେଣ୍ଟ୍ରେଟର, ଭେଣ୍ଟିଲେଟର, ବାଇପେପ୍ ମେସିନ୍, ହାଇ ଫ୍ଲୁ ନାଜାଲ ଫୁଲଣା ଓ କୋଭିଡ୍ ଟେଷ୍ଟିଂ କିଟ୍। GST କାଉନସିଲ୍ ଏହି ସବୁ ସାମଗ୍ରୀ ଉପରେ ଲାଗୁ ହୋଇଥିବା 12% ଟ୍ୟାକ୍ସକୁ ହ୍ରାସ କରି 5% କରିଛନ୍ତି। ଏହାସହ ଆମ୍ବୁଲାନ୍ସ ଉପରେ 12% GST ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। Today, the recommendations which have been given within 8 days, less than 8 days of the submission of the GOM's report, 6th it was submitted, today we've held the meeting, and the recommendation of the GST GOM on this issue of
goods which are being used for the COVID-19 treatment was placed for the GST Council to discuss. I'll just highlight what the decisions have been. The GOM's recommendations have been accepted. Just three items on which the rates were further considered. And on the period up to which this will be valid has also been slightly altered. मालकानगिरी माओवादी टिफिन बोमा तीन टिफिन बोमा को उद्धार कर अकामी कर जवान शनिवार नक्सल प्रयास असफल हो स्वाभिमान अंचल जंताईपाहे नाइन्थ बटालियन बीएसएफ जिला पुलिस से ही मिलित ऑपरेशन करथिला। पेट्रोलिंग समय आंध्र ओडिशा सीमार चिंतालनार और मांदापल्ली जंगल मझे बोमा मिलता मेटाल डिटेक्टर में जांच करुवा बेले माओवादी षड़ धरा पड़ा तेज बोमा को उद्धार कर सुरक्षित भाव उद्धार कर मझी जंगल निष्क्रिय करते जवान गत छमास जवान मैंने स्वाभिमान अंचल 20 रु अधिक बोमा उद्धार कर सारी नकली कोरोना मेडिसिन को नहीं बढ़ुची चिंता कटक में बिक्री होता नकली मेडिसिन कुआडे कुआडे जाई ड्रग्स कंट्रोलर विभाग आरंभ कर तनाघना घटना को तदंत निर्देश देते स्वास्थ्य विभाग सेपटे संबलपुर राउरकेलू जबत हो नकली कोरोना औषध कटक कनिका छकरे नकली कोरोना औषध जबत होगा पर कोकुआ भय शिवप्रसाद जेना गोदाम 70 लाख टंकारु ऊर्ध नकली कोरोना औषध मिलवा पर ड्रग कंट्रोल विभाग तनाघना केवल जिला ना राज्य बाहर को यह औषध जाऊला ताकु नहीं आरंभ हो तदंत गत मे 25 तारीख में महाराष्ट्र नकली औषध जबत होगा पर लिंक शिवप्रसाद जेना गोदाम चढ़ऊ कर जबत होता नकली कोरोना औषध दीर्घ 10 रु 12 वर्ष धरी से औषध व्यवसाय करुते विषय ना ड्रग कंट्रोल विभाग पाखे कौन खबर थिला ना पुलिस पाखे वर्तमान औषध कुआडे कुआडे जा किए किए सेवन करोजा सब बड़ चैलेंज हो दीर्घ 10 वर्ष 12 वर्ष धरिकी आज्ञा मुझे औषध व्यवसाय जड़ित मोर पूरा भरोसा आम ड्रग डिपार्टमेंट उपरे आम ड्रग अफिसर मानक उपरे तेणु एटा होची जो एलिगेशन एटा नकली बोली नुह मु अनुरोध करी आपण मानको आपको नकली बोली आउ फर्दर आप रिक्वेस्ट करी आप कहे क्या नकलीटा हूँ जी ताको डुप्लिकेट करे मुझे आज्ञा गोटे ट्रेडर अनेपटे संपृक्त व्यक्ति बिकिथिबा समस्त औषध को चिन्हट करी फेराइबा पई समस्त दोकानी को राज्य औषध विक्रेता संघ निर्देश देछि खाली एतिके नुहे ए संपर्कित विवरणी ड्रग विभाग को देबा पई मध्य निर्देश देछि संघ या सह संपृक्त व्यक्ति को फार्म लाइसेंस रद्द करबा सहित तांकु कोला तालिकाभुक्त करबा पई मध्य दाबी करिछि संघ संगठन तरफरु आमे काली रातिरु समस्त जिल्ला समस्त औषध दोकानी को मेसेज दे देछु से व्यक्ति एवं तांकर फार्म सहित संश्लिष्ट कौनसी प्रकार ट्रांजाक्शन आम का रात सारा ओडिशा बंद कर देचु एवं से जोटी जहाँ माल बिकिथिबे जहाँ करथिबे सब आज भितर गोटे दिन भितर खोलताड़ हो सब आज रिटर्न आसीजिव एवं आमे ताको समूह बहिष्कार करूँ आम संगठन समूह बहिष्कार करूँ मानुफैक्चर हिसाब से आम तो मेम्बर के मानुफैक्चर को आम मेम्बर करूँ से आम मेम्बर नुहंती किंतु तांकर जो किसी धंदा ओडिशा चली थी से आज बंद हो टोटाली बर्तमान यहाँ कथा हो दंड दबाटा जिते इम्पोर्टाट बर्तमान ना बर्तमान परिप्रेक्षी तक तो जहाँ कार्यानुषान हम आईन अनुसार जहाँ हवा कथा हम कि औषध कुआडे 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 बिक्री होठी कौटी जाऊँगी तार तदंत निरपेक्ष भाव एकदम निहती हवा उचित सेपटे घटना प्रघट होगा पर औषध निगम और पुलिस मिलित भाव अनुसंधान कर रिपोर्ट देवाक निर्देश दिया दि औषध केउठु आसी केउठी को जाउथिला से उपरे तदंत करा राज्य सरकार पर्याप्त परिमाण रो औषध जोगाई देउथवा बळे कोनोसी रोगी मेडिसिन रो वंचित हेउनांती बोली कहिछंती मुख्य शासन सचिव प्रदीप्त महापात्र अनेपटे एहाकु नै प्रतिक्रिया रखिछंती स्वास्थ्य विशेषज्ञ नकली औषध बिक्री करबा भयंकर अपराध होइथवा बळे संपृक्त व्यक्ति को उपरे कठोर कार्यनुष्ठान नेबा दरकार बोली से कहिछंती एटा तो मो मतरे भयंकर अपराध से मानको जते माने स्ट्रिक्ट एक्शन तांको पर नै हबो सेटा को नबा कथा एटा त कार जीवन से त खेलिया कथा नहि
କିଛି ପଇସା କମେଇବା ପାଇଁ ମାନେ ଉପାୟ ଏଇଟା ଭଲ ଜମା ନୁହେଁ, ଏଇଟା ଜମା ଆକ୍ସେପ୍ଟେଡ଼ ନୁହେଁ କୌଣସି ଉପାୟରେ ଭଦ୍ର ସୋସାଇଟିରେ। ତେଣୁ ତାଙ୍କ ଉପରେ ଲ ତ ନିଶ୍ଚୟ ଆକ୍ସନ୍ ହେବ, ମୋ ମତରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା ସେମାନଙ୍କ ଉପରେ। କଟକ ପରେ ସମ୍ବଲପୁରରୁ ନକଲି କରୋନା ଔଷଧ ଜବତ। ନକଲି ଔଷଧ ରାକେଟ୍ ପଛରେ ଆଉ କାହାର ରହିଛି ଲିଙ୍କ? କାହା ଛତ୍ରଛାୟା ତଳେ ଚାଲିଥିଲା ଏହି ବ୍ୟବସାୟ? କାହିଁକି ରାଜ୍ୟରେ ସକ୍ରିୟ ନାହିଁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାତି ପାହିଲେ ରଜ, ହେଲେ ଆଜି ସଜବାଜ। ମୁହଁରେ ଚନ୍ଦନ ଟିପା, ପାଦରେ ଅଳତା, ନଖରେ ନେଲପଲିସ, ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଥାନ୍ତି କୁଆଁରୀ କନ୍ୟା। ଏ ବର୍ଷ କିନ୍ତୁ କରୋନା ପ୍ରତିବନ୍ଧକ ସାଜିଛି। ଝିଅମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ କି ଏକାଠି ଦୋଳି ଖେଳିପାରିବେ ନାହିଁ। ଆମ୍ବ ତୋଟାରେ ଦୋଳି ଲାଗିବ ନାହିଁ କି ଗାଁ ପଡ଼ିଆରେ କବାଡ଼ି ଖେଳ ଆଉ ହେବ ନାହିଁ। ନିଜ ନିଜ ଘରେ ରଜ ପର୍ବ ପାଳିବେ ସମସ୍ତେ। ଆଜି ସଜବାଜ, କାଲି ପହିଲି ରଜ, ଓଡ଼ିଶାର ପାରମ୍ପରିକ ତଥା ଗଣପର୍ବ ରଜ। କିନ୍ତୁ କରୋନା ମହାମାରୀ ପାଇଁ ଗତଥର ଭଳି ଚଳିତ ଥର ମଧ୍ୟ ଫିକା ପଡ଼ିଛି ରଜ ମଉଜ। ଏବେ ପୁରା ରାଜ୍ୟ ଲକ୍ଡାଉନ୍, କୁଆଁରୀମାନଙ୍କ ଖୁସିକୁ ସତେ ଯେମିତି ଝାଉଁଳାଇ ଦେଇଛି ଏହି ଭାଇରସ। ଆଉ ଲକ୍ଡାଉନ୍ ସଟ୍ଡାଉନ୍ ମଧ୍ୟରେ ଶୁଣିବାକୁ ମିଳିବନି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ମୁଖ୍ୟତଃ ଏହି ପର୍ବ ପାଞ୍ଚ ଦିନ ଧରି ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ବା ଭୂମି ଦହନ ଏବଂ ପଞ୍ଚମ ଦିନ ବସୁମତୀ ସ୍ନାନ। ରଜରେ ଦୋଳି ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ମିଳାମିଶା କରୁଥିଲୁ, ତା ସହିତ ମାନେ ବୁଲାବୁଲି ଗୋଟେ ଅଲଗା ପ୍ରକାର ହେଉଥିଲା। ସାଙ୍ଗସାଥି ଘରକୁ ଆସିଲେ ଆମେ ତାଙ୍କ ଘରକୁ ଯାଉଥିଲୁ, ସବୁ ମଜା ହେଉଥିଲା। କିନ୍ତୁ ଏଥର କିଛି ବି ନାହିଁ, ଘରେ ରହିକି ହିଁ ପରିବାର ସହିତ ରଜ ପାଳନ କରିବୁ। କରୋନାରେ ତ ଦୋଳି ଫୁଳି ଏବେ କିଛି ଲଗାଇଯାଇ ପାରିବନି, ଆଉ ମାମୁଁ ଘର ବି ଯାଇ ହେବନି। ମୁଁ ସବୁ ବର୍ଷ ମାମୁଁ ଘର ଯାଏ, ଆଣ୍ଟି ଘର ଯାଏ, ସେଇଠି ଦୋଳି ଖେଳେ, ସବୁ ତାସ୍ ଖେଳୁ, ଲୁଡ଼ୋ ଖେଳୁ। ଏଥରକ ଯାଇ ହେବନି, ସେଥିପାଇଁ ଆମେ ପରିବାର ସହିତ ଲୁଡ଼ୋ ତାସ୍ ଏରା ସବୁ ଖେଳିବୁ। ଯେହେତୁ COVID-19 ଚାଲୁଛି, ସେଥିପାଇଁ ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ, ଆଉ ଘରେ ହିଁ ପିଠା ଇଏ କରିକି ଖାଇପାରିବୁ। କିନ୍ତୁ ଯେହେତୁ COVID-19 ଯଦି ଚାଲୁନଥାନ୍ତା ତ ଆମେ ବାହାରେ ବୁଲିକି ବହୁତ ମଜା କରିପାରିଥାନ୍ତୁ। କିନ୍ତୁ ଯେହେତୁ COVID-19 ଚାଲୁଛି, ଆମେ ଘରେ ରହିକି ଏନ୍ଜୟ କରୁ। ମହାମାରୀ ପାଇଁ ଘରେ ରହି ଏଥର ଓଡ଼ିଶା ପାଳିବ ରଜ। ପାରମ୍ପରିକ ରୀତି ଅନୁସାରେ ଏହି ପର୍ବରେ ହଳ ଲଙ୍ଗଳ ମଧ୍ୟ ପୂଜା କରାଯାଇଥାଏ। ବର୍ଷାର ଆଗମନ ସହ ବସୁଧା ମା ଶସ୍ୟ ଶ୍ୟାମଳା ହୋଇଉଠେ, ଭଳିକି ଭଳି ପିଠା ଘରମାନଙ୍କରେ ହୁଏ, ଯାହା ଭିତରେ ପୋଡ଼ପିଠା ସହ ରଜପାନକୁ ବେଶ ପ୍ରାଧାନ୍ୟ ଦିଆଯାଏ। କେବଳ ଝିଅଙ୍କ ପୁଚି ନୁହେଁ, ଗାଁ ଦାଣ୍ଡରେ ପୁଅଙ୍କ କବାଡ଼ି ଖେଳରେ ବେଶ ଧୂଳି ମଧ୍ୟ ଉଡ଼େ, ଆଉ ତା ସାଙ୍ଗକୁ ଗାଁ ଗାଁରେ ରଜଦୋଳି ତ ପୁଣି ରଜପାନର ଚାହିଦା ବଢ଼େ। କିନ୍ତୁ ଏଥର ଦୋକାନ ବଜାର ବନ୍ଦ, ସାଙ୍ଗସାଥି ସାହି ପଡ଼ିଶା ଘରକୁ ବି ମନା, ଆଉ ସେତେ ପିଠାପଣାର ଆସର ମଧ୍ୟ ଜମିବନି। ଏଥର ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ବ୍ୟବହାର କରି ପାଳନ ହେବ ରଜ। ଅତ୍ୟାଧୁନିକ ପଦ୍ଧତିରେ ଏଥର ଏହି ପର୍ବ ପାଳନ କରିବେ ବୋଲି କିଛି କୁଆଁରୀମାନଙ୍କର ମତ ରହିଛି। ଘରେ ସବୁ ସେଲିବ୍ରେଟ୍ କରିବେ, ପିଠାପଣା କରି ଖାଇବେ, ଏମିତି ଯେଉଁ ସାହି ପଡ଼ିଶା ସମସ୍ତେ ଡକାଡକି ଖିଆପିଆ ହୁଅନ୍ତି, ସେଇଟା ତ ବନ୍ଦ ରହିବ। ଆଉ ପିଲାମାନେ ଡ୍ରେସ୍, ନୂଆ ଡ୍ରେସ୍, ସେଇଟା ତ ଦୋକାନ ସବୁ ବନ୍ଦ, ସବୁ କରୋନା ପାଇଁ ସେଇଟା ବନ୍ଦ। ଖାଲି ଯାହା ଘରେ କରିକି ଖାଇବେ। ଆମେ ଗାଁରେ ଥିଲେ, ଗାଁରେ ଆମର ଦୋଳି ଅଛି, ପାନ ଖାଇକି ଆମେ ରଜକୁ ବହୁତ ଭଲସେ ଏନ୍ଜୟ କରୁ। ତ ଯେହେତୁ ଲକ୍ଡାଉନ୍ ଅଛି, ଆମେ ଯାଇପାରୁନୁ, ତ ସହରରେ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ତ ଏ ବର୍ଷ ଆମେ ନୂଆ ଡ୍ରେସ୍ ସହିତ ମାସ୍କ ବି ପିନ୍ଧିବୁ, ସାନିଟାଇଜର ୟୁଜ୍ କରି ଘରେ ହିଁ ରହିକି ଆମେ ରଜକୁ ସେଲିବ୍ରେଟ୍ କରିବୁ। ଯେହେତୁ ମଲ୍ ଗୁଡ଼ିକ ବନ୍ଦ ହେଉଛି, ଏବଂ ଆପଣ ଦେଖିବେ ଆମାଜନ୍ରେ କି ଫ୍ଲିପକାର୍ଟରେ ଏବେ ଯେବେ ଅର୍ଡ଼ର କରିବେ, ସେ ଗୋଟେ ଟାଇମ୍ ସ୍ପେସିଫିକ୍ ଦେଇଦେଉଛି, ମାନେ 7-8 ଦିନ ପରେ ତୁମ ପାଖକୁ ଡ୍ରେସ୍ ଆସିକି ପହଞ୍ଚିବ। ତ ଯେହେତୁ ରଜ ପାଖେଇ ଆସିଲାଣି, ତ 2-3 ଦିନ ଭିତରେ ସେମାନେ ମଧ୍ୟ ବି ଡ୍ରେସ୍ ପହଞ୍ଚାଇ ପାରିବା ବହୁତ ତାଙ୍କ ପକ୍ଷେ କଷ୍ଟ। ତ ଆମେ ଟିକେ ଭାବିଛୁ ଯେ ଟ୍ରାଡିସ୍ନାଲ୍କୁ ବେସ୍ କରିକି ପୁରା ଏ ବର୍ଷ ରଜଟା ସେଲିବ୍ରେସନ୍ ହେବ। ସେଇ ଲୁଗା ଆମର ନେଚର୍ରୁ ସେ କଦଳୀ ପାଟୁଙ୍ଗା ସେସବୁ ୟୁଜ୍ କରାହେଇକି ଆମେ କିଛି କରିବୁ ବୋଲି ପ୍ଲାନିଂ କରୁଛୁ। ଓଡ଼ିଆ ଘରେ ପରମ୍ପରା ଅନୁସାରେ କାହିଁ କେତେ କାଳରୁ ପାଳନ ହେଉଛି ଏହି ପର୍ବ। ସଂସ୍କୃତି ଓ ପରମ୍ପରା ସହ ଅନେକ ବୈଜ୍ଞାନିକଙ୍କ ମତ ମଧ୍ୟ ଯୋଡ଼ି ହୋଇ ରହିଛି ଏହି ରଜ ପର୍ବ ସହ। ପ୍ରେମ, ପ୍ରୀତି ଓ ବନ୍ଧନର 6 ଲକ୍ଷଣ, ଦିଏ, ନିଏ, ଖାଏ, ଖୁଆଏ, ଗୋପନରେ କଥା କହେ ଓ ପଚାରେ, ଏ ହେଉଛି ଆନ୍ତରିକତା ଓ ନିବିଡ଼ତାର କଥା। ଆସିଛି
ରଜ ପର୍ବ, କିନ୍ତୁ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ପୁରା ମାହୋଲ। ସେପଟେ ଘରେ ରହି କରୋନା ନିୟମକୁ ପାଳନ କରି ରଜ ପର୍ବ ମନେଇବା ପାଇଁ ଅନୁରୋଧ କରିଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।